ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନାଇ ବସିଛନ୍ତି ଆପଣମାନଙ୍କର ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ ମେଷଠାରୁ ମୀନ ପର୍ଯ୍ୟନ୍ତ। ପ୍ରଥମ ରାଶିଫଳ ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ, ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ, ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି ସେ ପ୍ଲାନ୍ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର୍ ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂସ୍ପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମାଆ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମାଆ ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକିଏ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକିଏ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ି ଲାଗିକରି ଦୂରଯାତ୍ରା କରନ୍ତୁ। ସିଂହରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1 ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନାଗୁଡ଼ିକ ଥିଲା ସେ ଯୋଜନାଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକିଏ ଚିନ୍ତିତ ହୋଇପାରନ୍ତି।
पारिवारिक जीवन आपण सुखप्रद हे व्यवसाय मैंने व्यवसाय अर्थ उपार्जन करेंगे गृहिणी मानक विद्यार्थी मानक दिन की शुभप्रद रही आपण शुभ रंग सबुज नील आकाशी शुभ संख्या नंबर 5 एवं 6 उभय संख्या को व्यवहार करूँ अधिक शुभफल प्राप्ति आपण घर जो दूर जात्रा करते गोटे सबुज रंगर रुमाल निज पाखे रखत बा मयूर चंद्रिका टे पाखे पर्स पकेट रखि दूर जात्रा करूँ शुभफल प्राप्ति कर आसतु जाणवा तुलाशि व्यक्ति दिन की किपर बीत तुलाशि व्यक्ति विशेष कर्म क्षेत्र को नहीं दूर जात्रा करेंगे पारिवारिक जीवन सुखप्रद हे ट्रांसपोर्ट एक्सपोर्ट टेक्सटाइल्स इंडस्ट्री ये क्षेत्र में जो मैंने कार्य करवसाय कर सुनिश्चित भाव शुभफल प्राप्ति करेंगे साहित्यिक संगीतिक लेखकों लेखकों पर दिन की शुभप्रद रही आज दिन में कौन अनुष्ठान द्वारा आपड़ संबर्धित हो पारती संबर्धना लाभ करपारती बह व्रत मांगलिक कार्य योगदान करेंगे दाम्पत्य जीवन में किसी अशांति थे दूरीभूत हो भ्रमण जोग थी दूर स्थान को भ्रमण किंबा बंधु दर्शन जोग रही शुभ रंग धला सबुज नील यही रंगर वस्त्र व्यवहार करूँ शुभ संख्या हिसाब से केवल नंबर 6 को व्यवहार करूँ अधिक शुभफल प्राप्ति घर आपण बाहर समय लक्ष्मी नारायण को दर्शन करूँ भगवान नारायण निकटे विष्णु निकटे किसी तुलसी पत्र सुवासित धला फूल अर्पण करूँ देखिए दिन की शुभप्रद होछारा मानसिक चिंता जहाँ पूर्वर थी ता दूरीभूत हो मात्र स्वास्थ्यगत समस्या को नहीं चिंतित रे शरीर में एसीडिटी गैस्ट्रिक कष्टकाठिन्य पेट जनित समस्या मुंड बिंधिबा भाइराल ज्वर बा फीवर देखा दे पारे माँ को स्वास्थ्य को नहीं चिंतित हे दाम्पत्य जीवन में छोट छोट कथा को नहीं कलह देखादेव पिलांकर चिंता को नहीं संतान मानकर चिंता को नहीं आज चिंतित हे आपण दिन भल जाऊ जगी रखी चलतु अधिक आप शुभफल प्राप्ति सबुज खैर एवं आपणकर गोलापी यही रंगर वस्त्र व्यवहार करूँ शुभ संख्या हिसाब से नंबर 9 को व्यवहार करूँ अधिक शुभफल प्राप्ति घर जो आप बाहर को जाऊँगी हनुमान को दर्शन करूँ जदि संभव हुए तेब हनुमान चालीसा पाठ कर यात्रा करूँ धनुराश व्यक्ति विशेष दूरदृष्टि संपन्न हे दूरदृष्टि संपन्न हो भविष्य किसी योजना व प्लानिंग करते नूतन भूमि जमी जानवाहन क्रय कर विचार मन को आसव आज दिन में पारिवारिक जीवन आपण सुखप्रद रही जो मैंने शिक्षकता करीचरसीप लेक्चरशिप आदि फिल्ड अच्छा फाइनान्स बैंकिंग इन्सुरांस सेक्टर काम करें दिन की जथेष भल रही महिला मानी दिन की शुभप्रद थ प्रत्येक कार्य जयजुक्त हे शुभ रंग हिसाब से हलदी सबुज एवं गोलापी रंग को व्यवहार करूँ अधिक शुभफल प्राप्ति आपण देवादिदेव महादेव को दर्शन कर दूर जात्रा करूँ दिन की शुभप्रद हो आसतु जाणवा मकर राशि व्यक्ति आज दिन की किपर बीत मकर राशि व्यक्ति विशेष कर्म क्षेत्र को नहीं सामान्य भाव चिंतित हो पारती पारिवारिक जीवन आपण सुखप्रद रज अंतर कथा गुप्त कथा को अन्य आगे हठात प्रकाश करूँ ना आज दिन में आप उच्च आशा कर खर्चात हो पारती विद्यार्थी मानक दिन भल जा लेखापढ़ सफलता पाइबे आज दिन में महिला मैंने निज गोड़ निजे ढा हे स्वावलम्बनशील हे आज दिन में आपण को किसी दूर स्थान आपॉइंटमेंट लेटर मिल पारे जॉब पाई का बंधु दर्शन हो पारे विदेश यात्रा करने कि सुजोग मिल पारे आपण शुभ रंग सबुज नील एवं आकाशी ए रंगर वस्त्र व्यवहार करूँ संख्या हिसाब से नंबर 8 को व्यवहार करूँ आज दिन में अधिक शुभफल पाइबा काऊ को किसी रुटी बिस्कुट खाया दिंतु कुंभरा मानसिक चिंता व चाप जहाँ पूर्व था ता दूरीभूत हो पारिवारिक जीवन सुखप्रद हो कर्म क्षेत्र में समस्त प्रकार शुभफल प्राप्ति करेंगे दाम्पत्य जीवन को नहीं जहाँ मत पार्थक्य मतांतर थी ता दूरीभूत हो अपराह्न समय दूर जात्रा करने बंधु गृह को यात्रा करवा कि आपण ससुराल शशुर गृह को यात्रा करवा शशुर घर संपर्क कौन सी व्यक्ति घर को आगमन होगा यह स्थित रही अच्छे जो मानकर पूर्वर स्वास्थ्यगत समस्या थी ता दूरीभूत हो अधिक शुभफल प्राप्ति दिन टे सबुज धला गोलापी रंग को व्यवहार करूँ शुभ संख्या हिसाब से नंबर 6 एवं 8 उभय संख्या को व्यवहार करूँ आज दिन में देवादिदेव महादेव को दर्शन करूँ
ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖାପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ବିଜା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଅଡ଼ିଓ SMS ଦ୍ୱାରା ଆସିଥିବା ଆପଣଙ୍କର ଅଡ଼ିଓ ମେସେଜରେ କ'ଣ ସମସ୍ୟା ରହିଛି ଏବଂ ତାର ସମାଧାନ କ'ଣ କରିବା। ହ୍ୟାଲୋ ସାର୍, ନମସ୍କାର, ମୁଁ ମାନିଷା ଜୟପୁରରୁ କହୁଥିଲି। ଆଉ ମୋତେ ମୋର ବାହାଘର ଆଉ ଜବ୍ ଲାଇଫ୍ ବିଷୟରେ ଜାଣିବାର ଥିଲା। ମୋ ଡେଟ୍ ଅଫ୍ ବର୍ଥ 15-2001। ଆଉ ମୋ ଜନ୍ମ ସମୟ 5:50 AM ସକାଳ 5:50। ଆଉ ମୋ ଜନ୍ମସ୍ଥାନ ଜୟପୁର କୋରାପୁଟ। ତ ମୋତେ କେବଳ ଜାଣିବାର ଥିଲା ଯେ ମୋ ବାହାଘର କେବେ ହେବ, ଆଉ ଲଭ୍ ହେବ ୟା ଫିର୍ ଆରେଞ୍ଜ ମ୍ୟାରେଜ୍ ହେବ, ଆଉ ମୋ ଜବ୍ ଲାଇଫ୍ଟା କେମିତି ରହିବ। ନିଶ୍ଚୟ ମନୀଷାଙ୍କର ଜାତକ ଦେଖିବା। ମନୀଷା, ତୁମ ଜାତକରେ ବିଶାଖା ନକ୍ଷତ୍ର ବିଛା ରାଶି 16/8 ଏବଂ ଜନ୍ମ ଲଗ୍ନ ହେଉଛି ମକର ଲଗ୍ନ। ବିଛା ରାଶି ଏବଂ ମକର ଲଗ୍ନରେ ଜନ୍ମଗ୍ରହଣ କରିଅଛ। ଯଦି ଆମେ କୁଣ୍ଡଳୀକୁ ବିଚାର କରିବା, ଜନ୍ମ ଜାତକୁ ବିଚାର କରିବା, ଲଗ୍ନରେ ରହିଛନ୍ତି ବୁଦ୍ଧ ଏବଂ ଆପଣଙ୍କର ଜାତକରେ ପଞ୍ଚମ ସ୍ଥାନରେ ବୃହସ୍ପତି ଏବଂ ଶନି ଏକତ୍ର ଭାବେ ରହିଛନ୍ତି। ବୃହସ୍ପତି ଶନିଙ୍କର ଦୃଷ୍ଟି ମଙ୍ଗଳଚନ୍ଦ୍ରଙ୍କ ପ୍ରତି, ମଙ୍ଗଳଚନ୍ଦ୍ରଙ୍କର ଦୃଷ୍ଟି ବୃହସ୍ପତି ଶନିଙ୍କ ପ୍ରତି ରହିଅଛି। ତେଣୁ ଜାତକକୁ ଯଦି ବିଚାର କରି ଦେଖିବା, ତାହେଲେ ଜାତକରେ ଓଭରଅଲ୍ କର୍ମଜୀବନ ବା କର୍ମ କଥାକୁ ଯଦି ବିଚାର କରିବା, କର୍ମ ଜାତକରେ ଭଲ ରହିଛି। ଉଚ୍ଚ କର୍ମ ପ୍ରାପ୍ତି କରିବ ବା ଉତ୍ତମ କର୍ମ ପ୍ରାପ୍ତି କରିବ। IT ସଫ୍ଟୱେର୍ ବା IT ଫିଲ୍ଡରେ ବିଶେଷ କରି ଜାତକଟି ଅତି ସୁନ୍ଦର ଯୋଗ ରହିଛି କର୍ମ ପାଇଁ। ତେଣୁ ଏଥିରେ ଆଗକୁ ତୁମେ ନିଶ୍ଚୟ ବଢ଼ିବ। ଯାହା ଗ୍ରହ ସ୍ଥିତି ଦେଖୁଛି, ତାହେଲେ 25/5/2024 ଅର୍ଥାତ୍ ଏହି ବର୍ଷ ମେ ମାସ 25 ଠାରୁ 27/11/2024 ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ପାଇବ। ବିବାହ ବିଷୟରେ ଯେଉଁ ଆଲୋଚନା କଲ, ବିବାହ ପାଇଁ ସପ୍ତମେଶ ଜାତକରେ ଚନ୍ଦ୍ରମା ନୀଚ ରହିଛନ୍ତି। ତେଣୁ ଅନେକ ଜାଗାରୁ ପ୍ରସ୍ତାବ ଆସିଲେ ମଧ୍ୟ ପ୍ରସ୍ତାବ ଭାଙ୍ଗି ଯାଉଥିବାର ଜାତକରୁ ଜଣାଯାଏ ବା ତୁମ ଉପଯୋଗୀ ପ୍ରସ୍ତାବ ମିଳୁନଥିବାର ମଧ୍ୟ ଜଣାଯାଏ। ଏପରିକି ଜାତକରେ ସପ୍ତମେଶକୁ ଶନିଙ୍କର ଦୃଷ୍ଟି ଥିବାରୁ ଜାତକରେ ସ୍ୱଇଚ୍ଛାରେ ବିବାହ ଯୋଗ ରହିଛି, ଅର୍ଥାତ୍ ନିଜ ଇଚ୍ଛାରେ ବିବାହ କରିବାର ବା ଲଭ୍ ମ୍ୟାରେଜ୍ କରିବାର ଯୋଗ ରହିଛି। ମାତ୍ର ସମ୍ପର୍କରେ ସାରା ଜୀବନ ଟିକେ ନା ଟିକେ ତିକ୍ତତା ରହିବ। ତେବେ ବୈବାହିକ ଜୀବନ ପାଇଁ, କର୍ମକ୍ଷେତ୍ର ପାଇଁ, ଶୁଭଫଳ ପ୍ରାପ୍ତି ପାଇଁ ଗୋଟିଏ ଆପଣ ଆପଣଙ୍କର ମରକତ ମଣି ବା ପାନ୍ନା ଡାହାଣ ହାତ କାଣିଆ ଗୋଟେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚୟ ଶୁଭଫଳ ଦେବ, ଯେହେତୁ ଭାଗ୍ୟାଧିପତି ହେଉଛନ୍ତି ବୁଦ୍ଧ। ଗୋଟେ ପାନ୍ନା ଯାହାକୁ ଆମେ କହୁ ଏମେରାଲ୍ଡ, 6-7 ରତି ମଧ୍ୟରେ ଡାହାଣ ହାତ କାଣିଆ ଗୋଟେ ଧାରଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଚଢ଼େଇଙ୍କୁ ବା ପକ୍ଷୀମାନଙ୍କୁ ଆପଣ କିଛି ଦାନା, ଶସ୍ୟ ଦାନା, ଯେଉଁଭଳି ମୁଗ ବିରି ଇତ୍ୟାଦି ଦାନା ଖାଇବା ପାଇଁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅନୁରୂପ ଭାବରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଆମ ନିକଟକୁ ହ୍ୱାଟ୍ସଅପ୍ ଅଡ଼ିଓ SMS ଦ୍ୱାରା ଭଏସ୍ SMS କରିପାରିବେ। ଜନ୍ମ ସମୟ, ତାରିଖ, ସ୍ଥାନକୁ ପ୍ରଦାନ କରି ଆପଣଙ୍କ ସମସ୍ୟା ବିଷୟରେ ଅବଗତ ହୋଇପାରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।